ଅଟୋ ବାହାରୁ ବନ୍ଦ ଅଛି। ମୁଁ ଏବେ ଘରୁ ବାହାରକୁ ଯିବି କେମିତି? ହେ ସାଇନା, ଏବେ ତମେ ହିଁ ମୋତେ କିଛି ରାସ୍ତା ଦେଖାଅ, ମୋତେ ଏ ଭିତରୁ ବାହାର କରିନିଅ। ମୁଁ ଏ ଭିତରେ ଅଣ ନିଶ୍ୱାସ ହେଇଯାଉଛି। गब्बर सिंह क्या गया? जो चल गया वो मर गया। सर मलिक सेटा मो झियोर सेटा आपन कौन करबे इंदी সেটা মতো দিয়ে দিন তো সার মালিক, সেটা মতো দিয়ে দিন মালিক। মো কম ভাবুছি কি গোটে গেম খেলিবে। ওয়াও গেম সাঙ্গ, একদম পারফেক্ট কথাটা কইল। আরে বুড়বক পুরা বোর লাগিলা, লেটস প্লে। আরে বুড়বক, তোমাক সহিত নুহ, মু এ গেমটা এ বুড়া সহিত খেলিবি। যেবে আমবলিয়া ইয়ং টোকা সব দাও দাও তো বুড়াটা সঙ্গে কি গেম খেলিব? দরকার ব্রেসলেট, তাহলে মো সহ তোতে গেম খেলা পড়ব। যদি তু সে গেম রে জিতিলু, তাহলে ব্রেসলেট হচ্ছে তোর। আরে আরে গেমটা কোন তো কহ। ভেরি সিম্পল, গেম রুল হেলা সেটা উঠা। হ্যাঁ সেইটা নুহ, অ্যাপেল উঠা মুন্ডের রক। সরি, হ্যাঁ গেম রুল হেলা বাবু, মু এছরু সে অ্যাপেল কু ফায়ারিং করিবি। যদি মো গুড়ি যাই সে আপেল বাজিলা, তাহলে এ ব্রেসলেট হচ্ছে সে বুড়ার। যদি ন বাজিলা, তাহলে যা কৌছি সে কর। বালু গড়বড় হয়ে যাও ইয়ার, দেখ সে নিশ্চারে অছি, ঠিক সে ছিড়া বি হয়ে পারুনি তো। আরে স্টুপিড, সে কেবে বি ঠিক সে লক্ষ্য করে গুলি মারি পারিবনি। যদি গুলিটা আপেলে ন বাজিলা, মুন্ডরে বাজিব। সিম্পল একটা বিয়ার। ওকে জেপি, জেপি নো জেপি
ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ମୋ ଭୂମି କଣ ହେଇଗଲା କଣ ଭୂମି ଏ ମା ଆଗେ ନିଜକୁ କଣ୍ଟ୍ରୋଲ କରି ଶିଖ ତାପରେ ଏସବୁ ଖେଳ ଖେଳିବୁ ଟିକେ ନିଜକୁ ଭଲରେ ଦେଖ ଟିକେ ଛିଡ଼ା ବି ହେଇପାରୁ ଯାଏ କେୟାରଲେସନେସ୍ର ଗୋଟେ ସୀମା ଥାଏ କ'ଣ ବୋଲି ଭାବୁଛୁ ତୁ ନିଜକୁ କ'ଣ ବୋଲି ଭାବୁଛୁ ଆଇ ଡୋଣ୍ଟ କେୟାର ଆଜ୍ଞା ଭାଇ ଦେଖ ଯେମିତି ପୋଲିସ କେସ୍ ନ ହୁଏ ଆପଣ ବ୍ୟସ୍ତ ହୁଅନ୍ତୁନି
ଏସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଆଇ ୱିଲ୍ ଟେକ୍ କେୟାର ଅଫ୍ ଇଟ୍। ସେ ଝିଅକୁ ନେଇକି ହସ୍ପିଟାଲ ଯା। ଝାନ୍ସୀ, ଗେଷ୍ଟ ମାନଙ୍କୁ ଦେଖ। କଣ ଦରକାର ଥିଲା ସାମ୍ନାକୁ ଯିବା? ଗୁଳିଟା ହାତରେ ବାଜିଲା, ଯଦି ମୁଣ୍ଡରେ ବାଜିଥାନ୍ତା କଣ ହେଇଥାନ୍ତା? ସବୁ ଦୋଷ ମୋର। ସେ ଘରକୁ ତତେ ଯିବାକୁ ଦେଇ ବଡ ଭୁଲ ମୁଁ କରିଛି, ବଡ ଭୁଲ କରିଛି ମୁଁ। କାହିଁକି କେଜାଣି ତୋର ସବୁ କଥାରେ ମୁଁ ରାଜି ହେଇଯାଏ? ମୁଁ ନିଜେ ବି ଜାଣିପାରୁନି, ନିଜେ ବି ଜାଣିପାରୁନି। ମୁଁ ଗୁଳିଟା ଯଦି ମୋ କପାଳରେ ଲେଖା ଥିଲା ତାହେଲେ ମୁଁ ଧୀରେ ବାଜିଥାନ୍ତା। ତୁ କାହିଁ ସ୍ୱପ୍ନ ଗସ୍ତିଲୁ, କାହିଁ ସ୍ୱପ୍ନ ଗସ୍ତିଲୁ ତୁ? ନାଇଁ ବାପା, ଗୁଳିଟା ମୋ କପାଳରେ ଲେଖା ହେଇଥିଲା। ତମେ ମୋର ସବୁକିଛି ବାପା, ତମେ ମୋ ଜୀବନ। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? କୁହ କୁହ ବାପା। ଆଉ ଯଦି ତୋର କିଛି ହେଇଯାଇଥାନ୍ତା ତୋ ବାପା ଗୁଳି ବଞ୍ଚିପାରିଥାନ୍ତା ମା? କେବେ ନୁହଁ ମା, କେବେ ନୁହଁ, କେବେ ନୁହଁ। କେବେ କରିବୁନି ମତେ ବଞ୍ଚିବା ପାଇଁ। ତୋ ଜୀବନ ଭବିଷ୍ୟତକୁ କେବେ ବାଜି ଲଗେଇବୁନି ମା, କେବେ ବାଜି ଲଗେଇବୁନି। କଥା ଦେ ମତେ, ତୁ କଥା ଦେ ମା, କଥା ଦେ। ନାଇଁ ବାପା, ତମେ ମତେ କଥା ଦିଅ, ଯଦି ଜୀବନରେ ଏମିତି କିଛି ବି ମୋଡ଼ ଆସେ ତମେ ମତେ କେବେ ବି ବାଧା ଦେବନି, କେବେ ବି ନୁହଁ। ତମ ପାଇଁ ମୁଁ କିଛି ବି କରିପାରେ, କିଛି ବି, କାହିଁକି ନା ତମେ ମୋ ମା ବାପା, ମୋ ଜୀବନ, ସବୁକିଛି ସବୁକିଛି। ସେ ଝିଅ ଘରେ ଟଙ୍କା ପହଞ୍ଚିଗଲା? ଯାହା ସବୁ ହେଇଛି ତାର କମ୍ପେନ୍ସେସନ ସେମାନଙ୍କୁ ବିଫୋର୍ ଟାଇମ୍ ମିଳିଯିବା ଦରକାର। କୌଣସି କମ୍ପ୍ଲେନ୍ ଯେମିତି ନ ଆସେ। ମୁଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି ମୁଁ, ଆପଣ ଜମା ଚିନ୍ତା କରନ୍ତୁନି, ଏଇ ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଗୁଡ୍, ୟୁ ନୋ ତାରା, ଏଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ। ଆଜି ଯଦି ଜୟ ଏତେ ବଡ଼ ଭୁଲ କରିବାର ସାହସ କରିଥାଏ କେବଳ ଏଇଥିପାଇଁ। What do you mean? You just know what I mean. ତମର ଏଇସବୁ ସପୋର୍ଟ ପାଇଁ ଜୟ ଆଜି ନଷ୍ଟ ହେଇଯାଇଛି। ତମେ ସବୁ କଥାକୁ ଟଙ୍କାରେ କିଣିଦେବା ପାଇଁ ଚେଷ୍ଟା କରୁଛ, ଆଉ ତାକୁ ବି ସେୟା ଶିଖଉଛ।
ଜୀବନର ମୂଲ୍ୟ ଟଙ୍କାରେ କିଣା ଯାଏନି ବୋଲି ଯଦି ତାକୁ ଶିଖେଇଥାନ୍ତ ତାହେଲେ ହୁଏତ ବାସ୍ ଛୋଟ କଥାକୁ ଅବଡ କରନି। ହ୍ୱାଟ ଛୋଟ କଥା ତାରା ତୁମେ ଏମିତି କେମିତି କହିପାରୁଛ? ଆରେ ସେ ଝିଅର ଜୀବନଟା ଚାଲି ଯାଇଥାନ୍ତା ତୁମେ ଭାବିପାରୁଛ ତ? Mr. Patnaik, stop it. See, what a mamuli employer is here. And... So what? Employer is here, what a man is here? Kaun kahi baku chahun cha tumhe? Tell me. Kua tumhe? Kaun kahi baku chahun cha? Jai kua. ସେ ଝିଅକୁ ଯାଇ କ୍ଷମା ମାଗିବ। ହ୍ୱାଟ ଜୟଜିତ ପଟ୍ଟନାୟକ କାହା ସାମ୍ନାରେ ଛିଡ଼ା ହେଇକି କ୍ଷମା ମାଗିବ ଏ କଥା ଆପଣ ଭାବିପାରିଲେ କେମିତି? ବଟ୍ ହ୍ୱାଏ ହୁ ଇଜ୍ ଜୟ ପଟ୍ଟନାୟକ? ଭଗବାନ ନୁହେଁ ନା? ତୁ ନିଜକୁ ଏତେ ମହାନ ଭାବନା ଯେ ସାଧାରଣ ଲୋକମାନେ ତତେ ପୋକମାଛ ଭଳିଆ ଦେଖାଯିବେ। ଆରେ ସେମାନେ ବି ମଣିଷ, ତୁ ବି ମଣିଷ। ଡୁ ୟୁ ଅଣ୍ଡରଷ୍ଟାଣ୍ଡ? କ୍ଷମା ମାଗିଆ ଶିଖ ଜୟ, କ୍ଷମା ମାଗିଆ ଶିଖ, ତାହେଲେ ଯାଇ ନିଜକୁ ସୁଧାରି ପାରିବୁ। ମୋର ସୁଧୁରିବା ଦରକାର ନାହିଁ, ମୁଁ ଯାହା ଅଛି ଯେମିତି ଅଛି ଠିକ ଅଛି। ଆଇ ନୋ ହ୍ୱାଟ ଆଇ ଆମ୍, ମୁଁ କାହାକୁ କ୍ଷମା ମାଗିପାରିବିନି। ତାହେଲେ ତୁ ଏ ଘରେ ରହିବି ପାରିବୁନି। ତାକୁ କହିଦେ ଏଇଟା ମୋ ଘର, ମୋ କଥା ତାକୁ ମାନିବାକୁ ପଡ଼ିବ, ଅଦରୱାଇଜ୍ ଖାଲି ସରିଟିଏ କହିଦେଲେ ତା ସମ୍ମାନ ନଷ୍ଟ ହୋଇଯିବନି ତାର, ବୁଝାଅ ତାକୁ। ଡାଡି ଯଦି ଚାହୁଁଛନ୍ତି ସେ ଝିଅକୁ ତୁ ସରି କହିଦେ।